ଆଜି ଚାଲନ୍ତୁ ବନେଇବା ସଠିକ୍ ଭାଗ ମାପ ଦେଇ ଚିତଉ ଅମାବାସ୍ୟା ସ୍ପେଶାଲ୍ ଚିତଉ ପିଠା। ଆପଣ ମଧ୍ୟ ସଠିକ୍ ଭାଗ ମାପ ନେଇ ବନେଇଲେ ଆପଣଙ୍କ ପିଠାଟି ମଧ୍ୟ ଏକଦମ ଜାଲିଦାର ବନିବ। ୟା ପାଇଁ ମୁଁ ନେଇଛି ନର୍ମାଲ ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ ଏଠି ଗୋଟେ ମେଜରିଂ କପ୍ ନେଇଛି। ଏଇ କପ୍ରେ ମୁଁ ଏଠି 2 କପ୍ ନର୍ମାଲ, ମାନେ ପିଠା ଚାଉଳ ମୁଁ ଏଠି ନେଇଛି। 2 କପ୍ ଅରୁଆ ଚାଉଳକୁ ଗୋଟେ ବାଉଲରେ ନେଇଯିବା। ତାକୁ ଭଲସେ କ୍ଲିନ୍ କରିଦେବା। 2-3 ଥର ଭଲସେ କ୍ଲିନ୍ କଲା ପରେ ତାପରେ ପାଣି ଦେଇ ତାକୁ 4ରୁ 5 ଘଣ୍ଟା ଛାଡ଼ିଦେବା ଭିଜିବା ପାଇଁ। ଆଉ ସେଇଟା ଭଲସେ ଭିଜିଗଲା ପରେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା, ଯେଉଁଟାକି ଆମର ବାଟିଲା ବେଳେ ସଠିକ୍ ମାପ ହେଇପାରିବ, ଭାଗ ମାପ ହେଇପାରିବ। ତ ମୁଁ ଏଠି ଗୋଟେ ଷ୍ଟ୍ରେନରରେ ଯେଉଁ ଚାଉଳଟା ରଖିଥିଲି ଧୋଇକି, ସେଇଟାକୁ ମୁଁ ଏଠି ଛାଣିକି ରଖିଦେଉଛି। ଆଉ ସେମ୍ କପ୍ରେ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଥିଲି, ସେମ୍ କପ୍ରେ ମୁଁ ଗୋଟେ ଫୁଲ୍ କପ୍ କୋରା ନଡ଼ିଆ ନେଉଛି। ତ ସେଇ ନଡ଼ିଆଟା ଏଥିରେ ଦେଇଦେବା। ଆଉ ସେମ୍ କପ୍ରେ ଅଧା କପ୍ ପାଣି। ବାଟିବା ପାଇଁ ପାଣି ଦରକାର। ପାଣି ଜାଗାରେ କ୍ଷୀର ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ପାଣି ୟୁଜ୍ କରିଛି। ତାକୁ ଭଲସେ ହାଫ୍ କପ୍ ପାଣି ଦେଇ ଭଲସେ ତାକୁ ଚିକଣ କରିକି ବାଟିଦେବା। ବାଟି ସାରିଲା ପରେ ଗୋଟେ ବଡ଼ ଜାଗାରେ ମୁଁ ଏଠି ରଖିଦେଉଛି ଫର୍ମେଣ୍ଟ ହେବା ପାଇଁ। ତା ଦେହରେ ଟିକେ ଲୁଣ ପକାଇବା। ଲୁଣ ପକାଇ ସାରିକି ତାକୁ ଭଲସେ ମିକ୍ସ କରିଦେବା। ଟିକେ ସମୟ ତାକୁ ଗୋଳେଇବା। ଗୋଳେଇକି ଏଇଠି ଛାଡ଼ିଦେବା ତାକୁ ଫର୍ମେଣ୍ଟ ହେବା ପାଇଁ। 2ରୁ 3 ଘଣ୍ଟା ତାକୁ ଛାଡ଼ିଦେବା। ପିଠାର କନସିଷ୍ଟେନ୍ସି ଏକଦମ ଏମିତି ରହିବ। ଏମିତି ରହିଲେ ହିଁ ପିଠାଟା ଭଲ ବନିବ। ତାପରେ ତାକୁ ଛାଡ଼ିଦେବା। 2-3 ଘଣ୍ଟା ପରେ ମୁଁ ଦେଖାଉଛି। ଦେଖନ୍ତୁ, ପିଠାର କନସିଷ୍ଟେନ୍ସି ଏମିତି ଅଛି। ଏବେ ଏଇଟା ରେଡ଼ି ପିଠା କରିବା ପାଇଁ। ମୁଁ ଏଠି ପିଠା କରିବା ପାଇଁ ଗୋଟେ ଆଇରନ୍ର କଡ଼େଇ ନେଇଛି। ଫାର୍ଷ୍ଟ କଡ଼େଇକୁ ଏକଦମ ହାଇ ହିଟ୍ରେ ଗରମ କରିବା, କାହିଁକିନା କଡ଼େଇଟା ଭଲସେ ଗରମ ହେଲେ ହିଁ ପିଠା ଏକଦମ ଜାଲିଦାର ବନିବ। ଏଇଠି କଡ଼େଇ ଭଲସେ ଗରମ ହେଇସାରିଲା ପରେ ପିଠାର ବ୍ୟାଟରଟାକୁ ସେ କଡ଼େଇରେ ଭଲସେ ଦେଇଦେବା। ତାପରେ ତାକୁ ଗୋଟେ କଭର୍ କରିବା ପାଇଁ ଗୋଟେ ଜାଗାଟା ତାକୁ ଘୋଡ଼େଇ ଦେଉଛି। ଆଉ 2 ଚାମଚ, ପିଠା ସିଝିବା ପାଇଁ ମୁଁ 2 ଚାମଚ ପାଣି ଦେଇଛି। ତାପରେ ଦେଖନ୍ତୁ, ଏଠି କେମିତି ଭଲସେ ପିଠାଟା ପୁରା କଡ଼େଇରୁ ବାହାରି ଆସୁଛି। ପୁଣି ଆଉ ଗୋଟେ ସେମ୍ ପ୍ରୋସେସ୍ରେ ପୁଣି ଆଉ ଗୋଟେ ପିଠା କରିକି ଦେଖାଉଛି। କଡ଼େଇ ଭଲସେ ଗରମ ହେଲା ପରେ ପୁଣି ଏଗେନ୍ ସେଇ ବ୍ୟାଟରଟାକୁ ନେଉଛି। ତାପରେ ସେମ୍ ପ୍ରୋସେସ୍ରେ ପିଠାକୁ କଭର୍ କରି ତାକୁ 2 ଚାମଚ ପାଣି ଦେଇ ପୁଣି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଘୋଡ଼ଣୀ କାଢ଼ିକି ମୁଁ ଦେଖାଉଛି କେମିତି ଆରାମସେ ପିଠାଟି କଡ଼େଇରୁ ବାହାରି ଆସୁଛି। ଏମିତି ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ରେ ଆପଣମାନେ ବି ବହୁତ ସୁନ୍ଦର ନରମ ଚିତଉ ପିଠା ବନେଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।